ମୋର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ସେ ଆମର ଇଲେକ୍ସନ୍ କମିଶନରଙ୍କ ଗାଇଡ଼ଲାଇନ୍କୁ ଉଲ୍ଲଂଘନ କରିଛନ୍ତି। ପ୍ରତ୍ୟେକ ପୋଷ୍ଟର ବ୍ୟାନରରେ ଲେଖିଛନ୍ତି ମୁଁ ବିଜେଡ଼ି ସମର୍ଥିତ ପ୍ରାର୍ଥୀନି। ମୁଁ ଇଲେକ୍ସନ୍ କମିଶନ ପାଖକୁ ଲିଖିତ ଭାବରେ ଅଭିଯୋଗ କରିଛି, ଆମର ବିଡ଼ିଓଙ୍କୁ ଅଭିଯୋଗ କରିଛି। ଅଭିଯୋଗ ବିଜେଡ଼ିର ଯେଉଁ ସମର୍ଥିତ ପ୍ରାର୍ଥୀ ଲେଖୁଛନ୍ତି ପୋଷ୍ଟରରେ, ସେଇଟା ତ କମିଶନଙ୍କ ଅର୍ଡ଼ର ଅଛି, ଲେଖା ହେବା କଥା ନୁହେଁ ନା ସରପଞ୍ଚ ସଭ୍ୟରେ। ତେଣୁ ଇଏ ମାରିକି ପ୍ରଚାର କରୁଛନ୍ତି ଆଉ, ଯେ ଆମେ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଆଉ। ମୁଁ ଅଭିଯୋଗ କରି କିଛି ଫାଇଦା ନାହିଁ, ମୁଁ ଅଭିଯୋଗ ବହୁତ କରିଛି, କଲା ପରେ କିଛି ଫଳ ବି ନାହିଁ, କାହିଁକି କରିବି କ'ଣ କ'ଣ କରୁନୁ। ଆମେ ଜାଣିଛୁ ଯେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ଯେ ଦଳୀୟ ସରପଞ୍ଚ ପ୍ରାର୍ଥୀ ଯିଏ ହୁଅନ୍ତି ସେ ସମର୍ଥିତ ଦଳୀୟ ସମର୍ଥିତ ବୋଲି ପ୍ରକାଶ କରନ୍ତି ନାହିଁ, ଲେଖନ୍ତି ନାହିଁ। କିନ୍ତୁ ଆମେ ଏଠି ଦେଖୁଛୁ ଯେ ଦଳୀୟ ସମର୍ଥିତ ବୋଲି ଲେଖା ହେଉଛି, ସେଇଟା କେତେ ଦୂର ଇଏ ଗଭର୍ଣ୍ଣମେଣ୍ଟର ଯୁକ୍ତିଯୁକ୍ତ ସେଇଟା ଆମେ ଜାଣିନୁ, ତ ସାଧାରଣ ଲୋକ ଆମେ ସେଇଟା ଜାଣିବାକୁ ଚାହୁଁଛୁ।